ଯେତେବେଳେ ବାହା ହବ ସେତେବେଳେ କ'ଣ କରିବ? ମୁଁ ସେମିତି ଚା ଘରବାଲା ଦେଖିକି ବାହା ଚା ଏ ପୁଅ ଛୋଟ ହୋଇଥାଉ ନାଇଁ ନାଇଁ କାହିଁକି କାଖେଇ ବୁଲିବ କ'ଣ ତୁମ ନାଁ? ମୋ ନାଁ କାନନିକା ମହାପାତ୍ର। କାନନିକା ମହାପାତ୍ର ବଢ଼ିଆ ତ। ଆଉ କ'ଣ ଆଉ ସମସ୍ତେ ତୁମ ଗେହ୍ଲାରେ କ'ଣ ଡାକନ୍ତି? ଚିକୁନ ବୋଲି ଡାକନ୍ତି। ଆଉ ଗାଁର ନାଁ ନାହିଁ? ଯେଉଁ ଗାଁ ନାଁ ଗୋଟେ ଗୋଟେ ସବୁ ଥାଏ, ପଡ଼ିଶା ଘର ଡାକନ୍ତି। ଗାଁରେ ତ ମୋତେ ସମସ୍ତେ ଟୁଆଁ କହିଲେ ସମସ୍ତେ ଜାଣନ୍ତି। ତମେ କୋଉଠୁ ଟୁଆଁ ଭଳିଆ ଦେଖାହଉଛ ମୁଁ କାହିଁ ଜାଣିବି? ଛୁଆ ବେଳେ ଛୋଟଟେ ହେଇଥିଲି ନା, ତ ଏବେ ବଡ଼ ହେଇଗଲି। ଛୋଟବେଳେ ତ ସମସ୍ତେ ଛୁଆ ଭଳିଆ ହେଇଥାନ୍ତି, ଆଉ ଶୁଣିନା ଆମେ ପେଟରୁ ବାହାରିଲା ଏମିତିଆ କଣ୍ଡିସନରେ ବାହାରୁ। ସତର ବର୍ଷ ସେତେବେଳେ ତ ସବୁ ଯେତେ କୁନି କୁନି ସାଇଜ୍ରେ ସେତେବେଳେ ବାହାରନ୍ତି, ତ ତମକୁ ସେ କ'ଣ ଭାବିନଥିଲେ ତମେ ବାହାରିବ ବୋଲିକି? ନାଇଁ ମୁଁ ଟିକେ ବେଶୀ ଛୋଟ ଥିଲି ନା। ବେଶୀ ଛୋଟ ମାନେ କେତେ ଏଇଠି ଥିଲୁ? ନାଇଁ ମୁଁ ଏଜ୍ ଅନୁସାରେ ବହୁତ ଛୋଟ ଥିଲି ମୁଁ ଭାବୁଛି। ଆଉ ଏବେ ହଠାତ୍ କେମିତି ମାଟି ଫୁଟିକି ଭାରି ଭଲ? ପଖାଳ କମାଲ। ପଖାଳ ମା, ମୁଁ ଜୀବନରେ କେବେ ଭାବିନଥିଲି ପଖାଳ ଖାଲି ଡେଙ୍ଗା ହେଇଯାଆନ୍ତି। ଦୟାକରି ଯେଉଁମାନେ ଗେଡ଼ା ଅଛ, ପଖାଳ ଏତେ ଖାଅ ଏତେ ଖାଅ, ତୁମ ଗାଁର ଲୋକଙ୍କ ଘରୁ ଭାତ ହାଣ୍ଡି ସବୁ ଖାଇକି ସଫା କରିଦିଅ, କହିହବନି ତୁମେ କେତେବେଳେ ଡେଙ୍ଗା ହେଇଯିବ। ଠିକ୍ କହିଲି କି ନାହିଁ? ବାସ୍ ମୁଁ ଜାଣିଥିଲି ପଖାଳ ଖାଇଲେ ଆତ୍ମାକୁ ଶାନ୍ତି ମିଳେ। କିଛି ଲୋକ କୁହନ୍ତି ପଖାଳ ଖାଇଲେ ନିଦ ହୁଏ, ଆଉ କିଛି କିଛି କୁହନ୍ତି ପଖାଳ ଖାଇଲେ କ'ଣ ପେଟ ଥଣ୍ଡା ହୁଏ। ମୁଁ କିନ୍ତୁ ଆଜି ଜୀବନରେ ଏତେ ବର୍ଷ ପରେ ଶୁଣିଲି ପଖାଳ ଖାଇଲେ ଡେଙ୍ଗା ହବ। ଆଉ କ'ଣ କହି, ତମକୁ ତ ଦେଖିଲେ ମୋର ଖାଲି ପଖାଳ କଥା ମନେ ପଡ଼ୁଛି। ପଖାଳ ଖାଇଲେ ଡେଙ୍ଗା ହବ, ଗେଡ଼ା ହବାର ମେଡ଼ିସିନ କିଛି ମିଳୁନି। ଗେଡ଼ା ହବାର ମେଡ଼ିସିନ ମିଳୁନି? ଆଉ ଯେ ଗେଡ଼ା କାହିଁକି ଆମେ ହବା, ଡେଙ୍ଗା କାହିଁକି ଏତେ ହବା ଯେ? ମାନେ ଗେଡ଼ା ହେଲେ ଲାଷ୍ଟକୁ ଆଉ ଘର ଦ୍ୱାର ପଡ଼ିବନି, ଯାହା ଘର ଯେଉଁଠି ପାରିବ ଯେଉଁଠି ପାରିବ ଯେଉଁଠି ଗୋଟେ ଏମିତି ଟାଙ୍ଗି ଟୁଙ୍ଗା ଦେଇ ଶୋଇପଡ଼ିବ ସେଇଠି, ଘର ଦରକାର ନାହିଁ। ନାଇଁ ଯାହା ଘରକୁ ଗଲେ ସମସ୍ତଙ୍କର ତ ହାଇଟ୍ ଅନୁସାରେ ଦ୍ୱାର ହେଇନଥାଏ ନା, ମୁଣ୍ଡ ସାଙ୍ଗେ ସାଙ୍ଗେ ବାଜେ। ତମର ବାଜୁଛି? ତମର କାମ କରୁନ, କାଟି କୁଟା ଦିଅ ନହେଲେ ଏଉଠୁ, ମୁଣ୍ଡରୁ ଟିକେ ଗୋଡ଼ ତଳୁ ଟିକେ କାଟିଦିଅ। ତମେ ଘରକୁ ଗଲା ବେଳକୁ ଘର ମାନେ ଇଏରେ ଡୋର ପାଖରେ ମୁଣ୍ଡ ବାଜୁଛି? ନାଇଁ ଆମ ଘରେ ତ ବାଜୁନି, କାହିଁକି ନା କରି ତମକୁ ଦେଖିକି କରିଦେଇଛନ୍ତି। ଆଉ ଯାହା ଘରକୁ ଯାଉଛ ବାଜୁଛି? କ'ଣ ସେମାନଙ୍କ ଘରଟା ଏଇଠି କିଡ଼ି କି ତମେ ସେଠି ଜାଣିଶୁଣି ବୋଧେ ମୁଣ୍ଡଟା ବଜେଇ ପଳଉଥିବ? ସବୁବେଳେ ବାହା ହବ ସେତେବେଳେ କ'ଣ କରିବ? ମୁଁ ସେମିତି ଚା ଘରବାଲା ଦେଖିଲି ବାହା ଚା ଏ ପୁଅ ଛୋଟ ହୋଇଥାଉ ନାଇଁ ନାଇଁ କାହିଁକି କାଖେଇ ବୁଲିବ, କିନ୍ତୁ ଘରଟା ଉଚ୍ଚା ହେଇଥିବା ଦରକାର, କିଛି ବି ହେଇଯାଉ ଯାହା ହଉଛି ହଉ, ପୁଅ ବରଂ ମଦ ପାଇଁ ଉଡ଼ୁଥାଉ। ଧନୀ ହେଇଥିବା ଦରକାର ନା? ଧନୀ ବି ହେଇଥିବା ଦରକାର, ଆଉ କ'ଣ ପିଇଲେ ପୁଣି ପଇସା ଉଠାଣିବି? ତମେ ତ କ'ଣ ଚଳେଇବ ନା କ'ଣ, ନା ସିଏ ତମକୁ ଚଳେଇବ? ସେ କାଳେ ମୁଁ ତ ଏବେ ତ ମାନେ ଜବ୍ କରୁଛି ନା, କାଳେ ଭବିଷ୍ୟତରେ ଯଦି ଜବ୍ କରିବି ପୁଣି ମୋତେ ଚଳେଇବାକୁ ପଡ଼ିବ, ମାନେ ତ ମଦ ପିଇବା ଖର୍ଚ୍ଚ ବି ମୋତେ ଦେବାକୁ ପଡ଼ିବ। ଦେଇପାରିବ ତାକୁ? ସେସବୁ ପାଇଁ ପଇସା ନାହିଁ ମୋ ପାଖରେ, ସେ ନିଜେ ଇନକମ୍ କରିକି ପିଇବ। ସେ ନିଜେ ଇନକମ୍ କରିକି ପିଇବ? ବାଃ ବଢ଼ିଆ ସିଷ୍ଟମ୍ ଅଛି। ଏଇ ସିଷ୍ଟମ୍ ଶୁଣି ଯେଉଁ ପୁଅ ତା ଇଣ୍ଟରେଷ୍ଟ ହବ ସେ ଆସିବ ନହେଲେ ନାହିଁ। ଆଜି ଏଠି କ'ଣ କରିବା? ମୁଁ ଗୀତ ବୋଲିବି ଷ୍ଟାର୍ଟ। ଜହ୍ନ ଫାଙ୍କି ଦେ କାହିଁ ହାଜିଛି ଖୋଜୁଛି ହେଲେ ମୋ ପାଉନି ତାକୁ, ତୁମେ ଭଲ ହେଲା ହନା ମୋର ଛୋଟ ପଟ ଦେଖିବାକୁ। ଜହ୍ନ ଜହ୍ନ